ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋକୁ। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆକ୍ଟିଭେଟ୍ ମଧ୍ୟ କରନ୍ତୁ। ତାଦ୍ୱାରା ଆମେ ଛାଡ଼ିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିବ। ଆଜି ଜାଣିବା ତିନୋଟି ରାଶିର ସ୍ୱଭାବ ଲକ୍ଷଣ ବିଷୟରେ ଜାଣିବା ପାର୍ଟ 17ରେ। ଦେଖନ୍ତୁ, ମେଷ, ବୃଷ, ମିଥୁନର ଲକ୍ଷଣ ଓ ସ୍ୱଭାବ। ପୁରୁଷମାନଙ୍କର ସ୍ୱଭାବ ଲକ୍ଷଣ, ନାରୀମାନଙ୍କର ସ୍ୱଭାବ ଓ ଲକ୍ଷଣ। ଦେଖନ୍ତୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶି, 12ଟି ଘର ଅଛି, ଦେଖିଦେଲେ। ଆଜି ଜାଣିବା 1, 2, 3, ମେଷ, ବୃଷ, ମିଥୁନ ଚକ୍ର। ଦେଖିଦେଲେ, ଜାଣିଦେଲେ। ଦେଖନ୍ତୁ, ମେଷ ରାଶିର ନାରୀମାନଙ୍କର ସ୍ୱଭାବ ଲକ୍ଷଣ କ'ଣ? ଦେଖନ୍ତୁ, ମେଷ ରାଶିର ନାରୀମାନଙ୍କର ମାନ ବଡ଼, ଚଞ୍ଚଳ, ଶାରୀରିକ ଗଠନ ସୁନ୍ଦର, ହାତରେ ଶଙ୍ଖ, ଚକ୍ର ବା ଶକ୍ତି ଚିହ୍ନ ଥାଏ। ଜଣ ଜଣଙ୍କର ଦେହ ଆଉ ମୁଣ୍ଡରେ ଆଘାତ ଚିହ୍ନ ବା ବଡ଼ କଳାଜାଇ ଚିହ୍ନ ଥାଏ। ନଖ ଗୁଡ଼ିକ ଅସୁନ୍ଦର ଥାଏ। ନେବାର ଇଚ୍ଛା ବେଶୀ ଥାଏ। ନିଜ ଶ୍ରେଣୀ ବା ଗୋଷ୍ଠୀ ମଧ୍ୟରେ ସ୍ୱତନ୍ତ୍ରତା ବଜାୟ ରଖିବାରେ ଆଗ୍ରହୀ ହୁଏ। ବଡ଼ କାର୍ଯ୍ୟ କରିବାକୁ ନିପୁଣା। ଘରେ ଗୁରୁଜନମାନଙ୍କର ପ୍ରିୟପତି ମଣଙ୍କର ଭାଜନ, ସ୍ୱାମୀ ପ୍ରିୟା ହୁଏ, ଅଭିମାନୀ ହୋଇଥାନ୍ତି। ଚକୋଲେଟ୍ ଓ ଲାଲ ରଙ୍ଗର ଶାଢ଼ୀ ସୌଭାଗ୍ୟବଦ ହୋଇଥାଏ। କ୍ଷଣକପା, କଳା ପ୍ରେମୀ ଓ ବୁଦ୍ଧିରେ ବିଚକ୍ଷଣା। ଜାଣିଦେଲେ ନାରୀମାନଙ୍କର। ପୁରୁଷମାନଙ୍କର ସ୍ୱଭାବ ଜାଣିବା। ମେଷ ରାଶିର ପୁରୁଷମାନଙ୍କର ସ୍ୱଭାବ ଓ ଲକ୍ଷଣ ବିଷୟ ଜାଣିବା। ଦେଖନ୍ତୁ, ମେଷ ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ହେଲେ କାମୁକ, ପରଧନ ଭୋଗୀ, ଜଳଭୟକାରୀ, ଅସ୍ଥିରଚିତ, ଧନଶାଳୀ, ଭଜନ, ଉଚ୍ଚ ପଦବୀ ବା ଅଧିକାରଯୁକ୍ତ ଓ ଆଡ଼ମ୍ବର ଶୂନ୍ୟ ହୁଏ। ଏତତ ବ୍ୟତୀତ ସେ ଧାର୍ମିକ, ରୂପବନ୍ତ, ମିଷ୍ଟଭାଷୀ, ପ୍ରତିପାଳକ, ଲୋକପ୍ରିୟ ମଧ୍ୟ ହୋଇଥାଏ। ମେଷ ରାଶିର ପୁରୁଷ, ମେଷ ରାଶିର ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏକଜିଦିଆ ହୋଇ ଆରମ୍ଭ କରିଥିବା କାମ ଶେଷ କାର୍ଯ୍ୟ ହେବା ପର୍ଯ୍ୟନ୍ତ ଲାଗି ରହିଥାଏ। ଅନ୍ୟର ମତ ପ୍ରତି ଖାତିର ନ କରି ନିଜ ବୁଦ୍ଧିର ବିବେକ ଅନୁସାରେ ଯାହା ବୁଝେ ତାହା କରେ। ମନରେ ଦୃଢ଼ତା କିନ୍ତୁ ପ୍ରକୃତିର କମ୍ ଥାଏ। ତେଣୁ ନିଜେ ନିଜ ପାଇଁ ବେଶୀ ଲାଭଜନକ ନ ହୋଇ ପର ପାଇଁ ବିଶେଷ ଉପକାରରେ ଲାଗେ। ଏ ବ୍ୟକ୍ତିର ମନ ହୃଦୟ ବିଶାଳ। ଗୋଟିଏ ପ୍ରଧାନ ଦୋଷ ହେଲା ଅତି ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ସମାଲୋଚନା କରିବା। ନାନା ବିଷୟରେ ଜ୍ଞାନ ଥିବାରୁ ଅନ୍ୟକୁ ପରାମର୍ଶ ଦେବାକୁ ପଟୁ। ଅନ୍ୟର ହାକିମ ସହି ପାରନ୍ତି ନାହିଁ। ପାରିବାରିକ ସୁଖ ମଧ୍ୟରେ ଧୁରନ୍ଧର। ନାନା ଉତ୍ଥାନ ପତନ ସତ୍ତ୍ୱେ ଏହି ବ୍ୟକ୍ତି ପ୍ରକୃତରେ ଭାଗ୍ୟବାନ। ପିତ୍ତଜନିତ ଶିରୋବ୍ୟାଧି ଶେଷ ଜୀବନରେ ହୋଇଥାଏ। ମାଣିକ୍ୟ ଓ ରକ୍ତପ୍ରବଳ ଧାରଣ କଲେ ଅତି ଶୁଭ ଫଳ ମିଳିଥାଏ ମେଷ ରାଶିକି। ଦେଖନ୍ତୁ, ବୃଷ ରାଶିର ଜାଣିବା, ନାରୀମାନଙ୍କର ସ୍ୱଭାବ ଜାଣିବା। ବୃଷ ରାଶି ନାରୀମାନଙ୍କର ସ୍ୱଭାବ ଆଉ ଲକ୍ଷଣ ବିଷୟରେ ଜାଣିବା। ଦେଖନ୍ତୁ, ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ନାରୀମାନଙ୍କର ସ୍ୱଭାବ ନିଦା ଆଉ ସୁନ୍ଦର। କପାଳ ଟିକେ ଉଚ୍ଚା, ପିଠି ଓ ମୁହଁରେ ତିଳ ଚିହ୍ନ ଥାଏ। ଜୀବନରେ ସ୍ୱାମୀ, ପୁତ୍ର, ଧନ ଧାନ୍ୟ ଯୁକ୍ତ ହୋଇ ସୌଭାଗ୍ୟବତୀ ହୋଇଥାନ୍ତି। ଦେବତା, ଗୁରୁ, ସାଧୁ ସନ୍ଥଙ୍କ ଠାରେ ଅଚଳା ଭକ୍ତି ରହେ। ଟିକିଏ ଗର୍ବଭାବ ମୋତେ ଥାଏ। ସ୍ୱଗୃହିଣୀ ହୋଇଥାନ୍ତି, କିନ୍ତୁ ଟଙ୍କା ପଇସା ମାନ ମର୍ଯ୍ୟାଦା ରଖି ବେଶ ଆନନ୍ଦରେ ଜୀବନରେ କଟେଇ ପାରନ୍ତି। ଘର ଦ୍ୱାର ବଗିଚା ବେଶ ପାରକ। ଘର କାମରେ ଅତ୍ୟନ୍ତ ଲାଭଜନକ। ଭଲ ପିନ୍ଧିବା ତାଙ୍କ ପାଖରେ ସ୍ୱଭାବ ଥାଏ। ଜୀବନରେ ତୀର୍ଥ ଦର୍ଶନ ଯୋଗ ଘଟେ। ଶାସ୍ତ୍ର ଅନୁରାଗିଣୀ ହୋଇଥାନ୍ତି। ଶାସ୍ତ୍ର ଉପରେ ବେଶୀ ଧ୍ୟାନ ଦିଏ। ପାଠପଢ଼ାରେ ଖୁବ୍ କୃତିତ୍ୱ ଅର୍ଜନ କରିପାରନ୍ତି। ପୁତ୍ର ପୁତ୍ରାଦିରେ ଦେଖି ବହୁ ବର୍ଷ ବଞ୍ଚିପାରନ୍ତି। ଧନ ସଞ୍ଚୟ କରି ଭଲ ବ୍ୟାଙ୍କ ବାଲାନ୍ସ ରଖି ବି ପାରନ୍ତି। ବେଳେବେଳେ ପୁଅ ଅପେକ୍ଷା ଝିଅ ଅଧିକ ହୁଅନ୍ତି। ବନ୍ଧୁବାନ୍ଧବଙ୍କ ସଙ୍ଗେ ପ୍ରାୟ ମିତ୍ରତା ସ୍ଥାୟୀ ରହେ। ଆହାର ଟିକେ ବେଶୀ, ବେଳେବେଳେ ପେଟ ରୋଗ ଧରେ। ଜୀବନରେ ମଧ୍ୟ ଶେଷ ଭାଗଟି ଅଧିକ ସୁଖରେ କଟେ। ଆପଣ ଜାଣିଦେଲେ ବୃଷ ରାଶିର ନାରୀମାନଙ୍କର ସ୍ୱଭାବ ଲକ୍ଷଣ। ଏବେ ଜାଣିବା ବୃଷ ରାଶିର ପୁରୁଷମାନଙ୍କର ସ୍ୱଭାବ ଆଉ ଲକ୍ଷଣ। ଦେଖନ୍ତୁ, ବୃଷ ରାଶିର ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ସୁନ୍ଦର ହୋଇଥାଏ। ଦାତା, କୁଟୁମ୍ବବନ୍ତ, କ୍ଷମାଶୀଳ, କ୍ଷୁଦ୍ରାତୁର, ବହୁ ଭୋଜନ ପ୍ରିୟ, ବୁଦ୍ଧିମାନ, ଜ୍ଞାନୀ, ପ୍ରବାସୀ ହୁଅନ୍ତି। ବୃଷ ରାଶିର ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନଙ୍କୁ ବୃଷ ରାଶି ହେଇଥିବ, ଜୀବନରେ ସୁନ୍ଦରୀ ସ୍ତ୍ରୀ, ସୁପୁତ୍ର ଏବଂ ଧନଧାନ୍ୟଯୁକ୍ତ ହୋଇ ସୌଭାଗ୍ୟଶାଳୀ, ଦେବତା, ଗୁରୁ, ବ୍ରାହ୍ମଣ ଭକ୍ତ ବି ହୋଇଥାନ୍ତି। ବହୁ ଜନପ୍ରିୟ, ବହୁ ସମସ୍ତଙ୍କ ସହିତ ମିଶିବା ତାଙ୍କ ସ୍ୱଭାବ ଥାଏ। ଦେଖିବାରୁ ଶାନ୍ତଶିଷ୍ଟ, କିନ୍ତୁ ବେଳେବେଳେ ପ୍ରଚଣ୍ଡ କୋପି। ଗାଈ ଗୋରୁ ବଗିଚା ଫସଲ କରିବାରେ ଅତି ମନୋବଳ ତାଙ୍କର ଲାଗିଥାଏ। ବାଦ ବିବାଦ କଲେ ସହଜରେ ଛାଡ଼ନ୍ତି ନାହିଁ। ଏହି ଗୁଣ ଯୋଗୁଁ ଏହାଙ୍କ ପାଖରେ ହଠାତ୍ ଭରସି ପଶିବାକୁ ଭୟ ଲାଗେ। ଜୀବନ ମଧ୍ୟ ଓ ଶେଷ ଭାଗରେ ସୁଖୀ ହୁଅନ୍ତି। ଖାଇବା ଦୋଷରୁ ପେଟ ଓ ପାଟିରେ ରୋଗ ଭୋଗନ୍ତି। ବୃଷ ରାଶିରେ, ବୃଷ ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନେ ତେଜସ୍ୱର, ସ୍ୱାଧୀନ, ମତବାଦୀ ହୁଅନ୍ତି। ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା ଜ୍ଞାନ ବେଶୀ ଥିବାରୁ ସେ ବ୍ୟକ୍ତି ଅଭିମାନୀ ମଧ୍ୟ ହୁଅନ୍ତି। ସ୍ମରଣ ଶକ୍ତି ପ୍ରଖର, ମାତ୍ର ଚିନ୍ତାଧାରାରେ ମୌଳିକତା ନଥାଏ। ଠକ, ମିଥ୍ୟାବାଦୀ, କପଟି ବ୍ୟକ୍ତିମାନଙ୍କ ପ୍ରତି ଏହାଙ୍କର ବହୁତ ଘୃଣା। ନୈତିକ ସାହସକୁ ବେଶୀ, ରକ୍ଷଣଶୀଳ ମନୋବୃତ୍ତି। ସ୍ୱକର୍ମରେ ଫଳ ପାଇଲେ ମଧ୍ୟ ଅଦୃଷ୍ଟ ବା ଭାଗ୍ୟ ଉପରେ ଏହାଙ୍କର ବିଶ୍ୱାସ। ବହୁ ଅର୍ଥ ରୋଜଗାର କରନ୍ତି, ମାତ୍ର ତଦନୁରୂପ ସଞ୍ଚୟ କରିପାରନ୍ତି ନାହିଁ। ପୂର୍ଣ୍ଣ ଦାୟିତ୍ୱ ଜ୍ଞାନ ଥିବାରୁ ଉଚ୍ଚକର୍ମ ପାପ ପ୍ରାପ୍ତ ହୁଅନ୍ତି। ବେଳେବେଳେ ଲମ୍ପଟ ଭାବ ଦେଖାଯାଏ। ଶେଷ ଜୀବନରେ ରକ୍ତଚାପ, ହୃଦୟ ରୋଗରେ ଶିକାର ହୁଅନ୍ତି। ଜାଣିଦେଲେ ବୃଷ ରାଶିର, ଜାଣିଦେଲେ। ଦେଖନ୍ତୁ, ଏବେ ଜାଣିବା ମିଥୁନ ରାଶିର ଲକ୍ଷଣ ଆଉ ସ୍ୱଭାବ। ସ୍ୱଭାବ ଆଉ ଲକ୍ଷଣ ମିଥୁନ ରାଶିର ଜାଣିବା। ଫାଷ୍ଟ ନାରୀମାନଙ୍କର ଜାଣିବା। ଦେଖନ୍ତୁ, ଏହି ରାଶି ଜାତ ନାରୀମାନେ ଦେହ ପତଳା ମାତ୍ର ଥାଏ। ଚେହେରା ଟିକେ ମଳିନ ବା ଗହମ ରଙ୍ଗର ହେଲେ ମଧ୍ୟ ଗଠନଟି ଆକର୍ଷଣୀୟ ହୋଇଥାଏ। କେଶ ବିନ୍ୟାସ ମନୋରମ ହୋଇଥାଏ। ଚାଲିଚଳନ ବଡ଼ ଧୀର। ପର ଉପକାରିଣୀ ହୋଇଥାଏ। ବିଦ୍ୟାପତି ହୋଇଥାଏ, ବୁଦ୍ଧିମତୀ ବି ହୋଇଥାଏ, ମାତ୍ର ଅନ୍ତଃକରଣରେ ଟିକିଏ ନିର୍ଦ୍ଦୟ ସ୍ୱଭାବ ଥାଏ। ବାହାରକୁ ବେଶ ସୁଶୀଳା, ମୁହଁର ଗଠନ ବେଶ ସୁନ୍ଦର, ଘର ଦ୍ୱାର ଭଲ ସଜାଡ଼ନ୍ତି। ସର୍ବଦା ସ୍ୱାମୀର ପାଖରେ ରହିବାକୁ ଚାହାନ୍ତି। ସ୍ୱାମୀଙ୍କର ଅନୁପସ୍ଥିତିରେ ଏହାଙ୍କୁ ବଡ଼ ବାଧେ। ଏହି ରାଶିର ନାରୀମାନେ ପ୍ରାୟ ସଦାବ ହୋଇଥାନ୍ତି। ହାସ୍ୟରସିକା, କଥା କହିବାରେ ଚତୁରୀ। ଅଳ୍ପ ସଂଖ୍ୟକ ସନ୍ତାନ ରହନ୍ତି। ଅନେକ ସିନେମା ନାଟ ତାମାଶାରେ କହିବାରେ ଚତୁରୀ। ଜାଣିଦେଲେ, ସେ ସଙ୍ଗୀତ ବହୁତ ଶୁଣିବାକୁ ବହୁତ ଭଲ ପାଆନ୍ତି। ପ୍ରାୟତଃ ଲକ୍ଷ୍ମୀପତି ହୋଇଥାନ୍ତି। ପାଶ୍ଚାତ୍ୟ ଶାସ୍ତ୍ରରେ ଏଇ ନକ୍ଷ ଏଇ ରାଶିର ବୁଦ୍ଧିବିଦ୍ୟାରେ ବିଚକ୍ଷଣ ହୋଇଥାନ୍ତି। ନାରୀ ସ୍ୱଗୁଣରେ ଭରପୁର ହୋଇ ରହିଥାନ୍ତି ଆଉ ଧୀର ଗତିରେ ଚାଲନ୍ତି ମିଥୁନ ରାଶିରେ ନାରୀମାନେ। ଜାଣିଦେଲେ। ପୁରୁଷମାନଙ୍କର ଜାଣିବା, ପୁରୁଷମାନଙ୍କର ସ୍ୱଭାବ ଆଉ ଲକ୍ଷଣ କ'ଣ? ଦେଖନ୍ତୁ, ପୁରୁଷମାନଙ୍କର ସ୍ୱଭାବ ଆଉ ଲକ୍ଷଣ। ମିଥୁନ ରାଶିର ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ପୁରୁଷମାନେ, ସେମାନେ କାମିନୀ ପ୍ରିୟ, ବରତାନା ରାଗି, ବୁଦ୍ଧିମନ୍ତ, ଦାନଶୀଳ, ସୁନ୍ଦର, ଦୟାଧାରା, ନୃତ୍ୟକୀର୍ତ୍ତ, ନୃତ୍ୟ ଆଉ ଗୀତ ବେଶୀ ଭଲ ପାଆନ୍ତି, ମଧୁରଭାଷୀ ହୁଅନ୍ତି, କହିବାକୁ ସୁନ୍ଦର କଥା ଜଣାଥାଏ, ଧାର୍ମିକ, ବହୁତ ବ୍ୟୟ କରନ୍ତି ବୋଲେ ଖର୍ଚ୍ଚାନ୍ତ କରନ୍ତି, ଗୁରୁବତ୍ୱ ଶଳ, ଗୁରୁ ଭକ୍ତି କରନ୍ତି, ଜ୍ଞାନବନ୍ତ, ମନ୍ଦାଗ୍ନି ଅଗ୍ନି ପୀଡ଼ିତ, ନିଆଁ ଉପରେ ବହୁତ ସତର୍କ ରହିବାକୁ ପଡ଼ିବ, ବହୁ ପରିଶ୍ରମୀ ହୁଏ, ପରୋପକାରୀ ହୁଅନ୍ତି, ହାସ୍ୟ ରହସ୍ୟ ଦୀର୍ଘାୟୁ ହୁଅନ୍ତି, କୁଟୁମ୍ବ ଲୋକଙ୍କର ସୁଖ ଶାନ୍ତି ପାଇଁ ପ୍ରାଣପଣେ ଖଟନ୍ତି। ଯେଉଁମାନଙ୍କର ମିଥୁନ ରାଶି ପୁରୁଷମାନଙ୍କର, ସେମାନେ ଦୁଇଟି ବିପରୀତ ଧର୍ମୀ ପ୍ରକୃତି ବିଶିଷ୍ଟ ହୁଅନ୍ତି। ଅର୍ଥାତ୍ ଭିତରେ ଯାହା ବାହାରେ ତାହା ନୁହନ୍ତି। ଭିତରେ ଯାହା ହୁଅନ୍ତି ବାହାରେ ତାହା ହୁଅନ୍ତିନି। ଆଗରେ ଗୋଟେ କଥା କହିବେ, ପରେ ଆଉ ଗୋଟେ କଥା କହିବେ। ଗୋଟିଏ କାମ ଅଧା କରି ଆଉ ଗୋଟିଏ କାମରେ ହାତ ଦେଇ ଦିଅନ୍ତି। ଅନ୍ୟ କଥାରେ କହିଲେ ଏକାବେଳେ ଦୁଇ ନାହାରେ ଗୁଡ଼ ଦେବା ପାଇଁ ଇଚ୍ଛା। ଏହାଙ୍କର ଅନେକ ବନ୍ଧୁ ପୁଣି ଅନେକ ଶତ୍ରୁ ଥାନ୍ତି। କେତେବେଳେ ଖୁବ୍ ଦାତା ତ ଅନ୍ୟବେଳେ ଭୟଙ୍କର କୃପଣ, ରାଗି ହୁଅନ୍ତି, ଖୁବ୍ ସାହସୀ ଓ ପରକ୍ଷଣରେ ଭାରି ଦୟାଳୁ। ଏହିପରି ପ୍ରକୃତି ଯୋଗୁଁ ସବୁ କାମ ଅଧା ବନ୍ତିରେ ରହିଯାଏ, ଅଧା ଅଧାରେ ସବୁ ରହିଯାଏ। କିନ୍ତୁ ବୁଦ୍ଧି ଅତି ପ୍ରଖର ଥାଏ, ଯୁକ୍ତିତର୍କରେ ମଧ୍ୟ ଖୁବ୍ ପଟୁ। ଧନ ଅପେକ୍ଷା ମାନ ସମ୍ମାନକୁ ଅଧିକ ଖାତିରି କରେ। ଅତି ଧନୀ ନ ହେଲେ ବି ଧନରେ ଅଭାବ କେବେ ବି ରହେ ନାହିଁ। ପରିଶ୍ରମ ଫଳରେ ବିଦ୍ୟା, ଧନ, ଯଶ, ସମ୍ପତ୍ତି ସବୁଥିରେ କିଛି କିଛି ହାସଲ କରିଥାନ୍ତି। ସ୍ୱାସ୍ଥ୍ୟ ଅନେକ ସମୟରେ ଭାଙ୍ଗି ପଡ଼େ, ଫୁସଫୁସ କେତେବେଳେ ଖରାପ ହୋଇଥାଏ। ନୀଳା ଓ ମାଣିକ୍ୟ ଧାରଣ କଲେ ଏହାଙ୍କର ସୁଖ ସମ୍ପଦ ଶ୍ରୀବୁଦ୍ଧି ହୁଏ। ଜାଣିଦେଲେ। ନେକ୍ସଟ ଭିଡ଼ିଓ ଜାଣିବା ଆଉ ତିନୋଟି ରାଶି ବିଷୟରେ।